ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ନୂଆ ୟୁଟ୍ୟୁବ୍ ଭିଡ଼ିଓ ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫାଷ୍ଟ ଭିଡ଼ିଓରେ ଆଜି ଆମେ ଦେଖିବା ଆମ ବାରି। ଆସନ୍ତୁ ବୁଲିଯିବା ଆମ ବାରିକୁ। ଆମର ଗୋଟେ ଛୋଟିଆ ବାରିଟିଏ ଦେଖନ୍ତୁ, ତା ଦେହରେ ଆମର ମୋ ବୋଉ ବିଭିନ୍ନ ପ୍ରକାର ଗଛ ଲଗେଇଛି। ଦେଖନ୍ତୁ, ଗଛରେ ପୁରା ବାରି ପୁରା ଭର୍ତ୍ତି କରିଦେଇଛି, ପୁରା ଭରପୁର। ତା ଦେହରେ ଦେଖନ୍ତୁ ସାଙ୍ଗମାନେ, ପୁରା ସେ ଯାକେ ହେଲା ଆମର ବାରି। ଦେଖନ୍ତୁ ସାଙ୍ଗମାନେ, ଏଇ ଫାଷ୍ଟ ଷ୍ଟାର୍ଟିଂ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ହେଲା ସବୁ ବାରିରେ କାମ କରୁଛି ମୋ ବୋଉ। ଦେଖନ୍ତୁ ସାଙ୍ଗମାନେ, ଘାସ ଉପାଡ଼ୁଛି। ଏଇଟା ହେଲା ଆମର, ଏଇଟା ଯେଉଁ କହୁଛନ୍ତି ଆମର ହେଲା ବ୍ଲାକବେରୀ। ଏଇଟା ହେଲା ବ୍ଲାକବେରୀ ଗଛ। ଫଳ ତ ଏବେ ହେଇଥିଲା, ସରିଯାଇଛି। ଏଇଟା ବ୍ଲାକବେରୀର ଗଛ। ଏଇଠି ଆସନ୍ତୁ ସାଙ୍ଗମାନେ, ଦେଖିବା। ଏଇଟା ଆମର ନରକୋଳି ଗଛ ଯେଉଁ କହୁଛନ୍ତି, ଏଇଟା ଆମର ନରକୋଳି ଗଛ। ଏଇଠି ଆମର ଲାଗିଛି ଆମ୍ବ କଷିଆ ଅଦା। ଏଇଟା ଆମ୍ବ କଷିଆ ଅଦା ଗଛ। ଏଇପଟେ ଆମର ସାରୁ ଗଛ କିଛିଟା ଲାଗିଛି। ଏଇଠି ଆମର ରହିଲା ହଳଦୀ ଗଛ। ଏଇଟା ସାଙ୍ଗମାନେ ହଳଦୀ ଗଛ, ଯେଉଁଟା ଆମର ଯେଉଁ କହନ୍ତି କି ଅଷ୍ଟମୀ ସିଜିନ୍, ଅଷ୍ଟମୀରେ ପିଠା କରନ୍ତି, ଯେଉଁଟା ଅଷ୍ଟମୀ ସିଜିନ୍ରେ ଯେଉଁ ଏଣ୍ଡୁରି ପିଠା କରନ୍ତି, ଏଇଟା ହେଲା ଆମର ସେଇ ହଳଦୀ ପତ୍ରରେ ହୁଏ। ଏଇଟା ଆମର ବାରିରେ ଲଗା ହେଇଛି ହଳଦୀ ଗଛ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଆମର କେତେ ସାରା ବାଇଗଣ ଗଛ। ଏଠି ବାଇଗଣ ଗଛ ଲାଗିଛି ସବୁତକ ଏପଟେ। ଆଉ ଏପଟେ ଆସନ୍ତୁ ଦେଖିବା, ଏଇଟା ଆମର ନେଉଆ ଗଛ। ଏଇପଟେ ସାଙ୍ଗମାନେ ଆସନ୍ତୁ ଦେଖିବା, ଏଇପଟେ ଆମର ପାଣି କଖାରୁ ଗଛ ଲାଗିଛି। ଏଇଟା ଏମିତି ଉପରକୁ ଦିଆଯାଇଛି, ବୋଉ ମଡ଼େଇଛି ଏମିତି ଉପରକୁ ଦେବ ବୋଲି। ତାପରେ ସାଙ୍ଗମାନେ ଦେଖିବା, ଏଇପଟେ ଆମର କଲରା ଗଛ କିଛିଟା ଲାଗିଛି, କଲରା କଷି ହେଇଛି। ଏଇପଟେ ସାଙ୍ଗମାନେ ଦେଖନ୍ତୁ, ଏଠି ଝୁଡ଼ଙ୍ଗ ଲାଗିଛି। ଝୁଡ଼ଙ୍ଗ ତ ଏବେ ମୁଁ ତୋଳି ଦେଇଛି। ଝୁଡ଼ଙ୍ଗର ବାକି ଫୁଲ ହେଇଛି କିଛିଟା, କଢ଼ ବି ହେଇଛି କିଛିଟା। ଏଠି ସାଙ୍ଗମାନେ ଆମର କିଛି ସାର କିଛି ପ୍ରୟୋଗ ହୁଏ ନାହିଁ, ଖାଲି ଆମର ଯେଉଁଟା ପ୍ରାକୃତିକ ଉପାୟରେ ଯେଉଁଟା ଗୋବର ଖତ ଆଉ ହେଲା ଯେଉଁ ପରିବା ଚୋପା, ଏମିତି କିଛି ମିଶିକି ପଚିକି ସେଇଗୁଡ଼ାକ ଦିଆଯାଏ। କିଛି ବି ସାର ମସଲା ୟୁଜ୍ ହୁଏନି। ଆସନ୍ତୁ ଦେଖିବା ସାଙ୍ଗମାନେ, ଏଠି ଆମର ମୋ ବୋଉ କିଛି କିଟା ଲଙ୍କା ଗଛ ଲଗେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଆମର ୟେଲୋ ସ୍ଥଳପଦ୍ମଟା, ଯେଉଁଟା ହଳଦିଆ ଫୁଟିବ ହଳଦୀ। ଏଇଠି ଦେଖନ୍ତୁ ସାଙ୍ଗମାନେ, କିଛି ଗୋଟେ କଢ଼ ବି ଆସିଛି। ଏଇଟା ନୂଆ ଗଛଟେ ଆସିଛି ଆମର। ଏଇଠି ଆଉ ଗୋଟେ ସ୍ଥଳପଦ୍ମ ଗଛଟା ଅଛି ଆମର ଏଇଠି, ପିଙ୍କ ସ୍ଥଳପଦ୍ମ ଗଛ, ଯେଉଁଟାକି ବହୁତ ସାରା ଫୁଲ ହୁଏ। ଆପଣମାନଙ୍କୁ ମୁଁ ସାଙ୍ଗମାନେ ଦେଖେଇବି। ଫୁଲ ତ ଏବେ ହେଇନି, କିନ୍ତୁ ଯେତେବେଳେ ଫୁଲ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆଉ ଗୋଟେ ଭଣ୍ଡା ଗଛ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କି ଗଛ କହିଲେ ଏଇଟା ହେଲା ଚେରି ଗଛ। ଆମର ଚେରି ଗଛ ମୋ ବୋଉ ଦୁଇଟା ଲଗେଇଛି। ଏଠି ଗୋଟେ ବଡ଼ ହେଇଯାଇଛି, ଆଉ ବାକି ସେ ଭିତରେ ଗୋଟେ ଛୋଟଟେ ଅଛି। ଆସନ୍ତୁ ସାଙ୍ଗମାନେ ଦେଖିବା। ଏଇଠି ଆମର ହେଲା, ଏଇଟା ହେଲା ଅଶୋକ ଗଛ, ଯେଉଁଟା କି ଫୁଲ ପୂଜା ବି ହୁଏ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ନେନ୍ଥା ନେନ୍ଥା କରିକି ଫୁଲ ହେଇଛି। ଏଇଠି ହେଲା ଆମର ବାରମାସୀ ଆମ୍ବ ଗଛ। ଏଇଟା ଏବେ ଆଣି ଲଗାଯାଇଛି। ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ ଗୋଟେ ଆମ୍ବ ଗଛ। ଏଇଟା କି ଆମ୍ବ, ଯେଉଁଟା କହନ୍ତି କି ଯେଉଁଟା ଆମର ଖଟା ହୁଏ ଯେଉଁ, ସେଇଟା କି ଆମ୍ବ ବୋଉ? କଲିମି ଆମ୍ବ ନା? କଲିମି ଆମ୍ବ ଗଛ ଏଇଟା। ଏଇଠି ଗୋଟେ ବାରମାସୀ ଭଣ୍ଡା ଗଛଟେ ଆସିଛି, ଯେଉଁଟାକି ଛୋଟ ଗଛରେ ଫଳ ହେବ। ଏଇଠି ଆମର ଗୋଟେ ମନ୍ଦାର ଗଛ, ଏଇଟା ଥୋପା ମନ୍ଦାର, ହଳଦିଆ ଥୋପା। ଏଇଠି ଦେଖନ୍ତୁ ସାଙ୍ଗମାନେ, କଦଳୀ ଭଣ୍ଡା ଦୁଇଟା ତୋଳିଛି। ଆମର କଦଳୀ ଗଛ ଲାଗିଛି, କେତେ କଦଳୀ ହେଇଛି। କଦଳୀ ଗଛରେ ଭଣ୍ଡା ସବୁ ତୋଳିଲେ, ତୋଳା ହେଇଛି। ଏଇଠି ଆସନ୍ତୁ ଦେଖିବା, ଏଇଟା ଆମର ଗୋଟେ ଭେଷମ ପତ୍ର ଗଛ। ଏଇଟା ଆମର ସାଙ୍ଗମାନେ କି ଗଛ କହିଲେ ଏଇଟା କିଛିଟା ମନେ ପଡ଼ୁଛି ସାଙ୍ଗମାନେ, ଏଇଟା ହେଉଛି ଆମର ତେଜପତ୍ର ଗଛ। ଦେଖୁଛନ୍ତି ସାଙ୍ଗମାନେ, ତେଜପତ୍ର, ରିଅଲ୍ ତେଜପତ୍ର ଗଛ, ଯେଉଁଟାକି ବାସ୍ନା ପୁରା ମହକି ଯାଏ। ଯେଉଁଟା ଶୁଖିକି ଆମର ମାର୍କେଟରୁ ଯେଉଁଟା ମିଳେ, ଯେଉଁଟା ଶୁଖା ପ୍ୟାକେଟରେ, ସେଇଟା ଆମର ସେଇ ଗଛ ଲାଗିଛି, ତେଜପତ୍ର ଗଛ। ଆସନ୍ତୁ ସାଙ୍ଗମାନେ ଦେଖିବା, ଆମର ଡାଲଚିନି ଗଛ ବି ଲାଗିଛି। ଏଇଟା ହେଉଛି ଆମର ଡାଲଚିନି ଗଛ ସାଙ୍ଗମାନେ। ଏଇଟା ଆମର ଡାଲଚିନି ଗଛ, ଏବେ ତ ବହୁତ ଛୋଟ ହେଇଛି, ଏବେ ନୂଆ ନୂଆ ଲାଗିଛି ଆମ ବାରିରେ। ହେଇ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ହେଲା ଆମର ଲିଚୁ କୋଳି ଗଛ। ସେପଟେ ଗୋଟେ ବଡ଼ଟେ ଦେଖେଇଦେଲି, ଏପଟେ ଗୋଟେ ଛୋଟଟେ। ଏଇଟା ସାଙ୍ଗମାନେ ଆମର ଯେଉଁ କହୁଛନ୍ତି କି ସ୍ଥଳପଦ୍ମ, ନାଇଁ ସରି ଭୁଲ କହିଲି। ଏଇଟା ଆମର ହେଲା ବୋଉ, ଏଇଟା କି ଗଛ? ନା ଏଇଟା ଆମର ସୁଗନ୍ଧରାଜ, ଏଇଟା ଆମର ସୁଗନ୍ଧରାଜ ଗଛ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପିଙ୍କ ଜ୍ୟାକ୍ ଫ୍ରୁଟ୍ଟା, ପିଙ୍କ। ଏଇଟା ହେଲା ପଣସଟା ଯେଉଁଟା ପିଙ୍କ ହେବ, ତାହାର ଯେଉଁ ଉପରଟା ଆମର ଯେଉଁ ଚୋପାଟା ସେଟା ଗ୍ରୀନ୍ ନ ହେଇକି ପିଙ୍କ ହେବ। ଏଇଟା ଗୋଟେ ନର୍ସରୀରୁ ନୂଆ ଗଛଟେ ଆସିଛି। ସେଇଠି ଆମର ଗୋଟେ ବଡ଼ ପଣସ ଗଛଟା ଅଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ବଡ଼ ପଣସ ଗଛ, ହେଲେ ଏଇଟା ଗ୍ରୀନ୍ ହେଉଛି, ଗ୍ରୀନ୍ ପଣସ, କିନ୍ତୁ ଏଇଟା ହେଲା ପିଙ୍କ ହେବ। ସାଙ୍ଗମାନେ ଆସନ୍ତୁ ଦେଖିବା। ଏଇଠି ବୋଉ ଲଗେଇଛି ଏଇଠି ନାଲି ସିମ, ଏଇଟା ହେଲା ନାଲି ସିମ ଗଛ। ଏଇଠି ଭାଡ଼ି ହେଇଛି, ଏଇଟାକୁ ଆମର ଗାଉଁଲି ଭାଷାରେ ଭାଡ଼ି କହନ୍ତି। ଏଇଠି ଆସନ୍ତୁ ଦେଖିବା, ଜହ୍ନି ଗଛ କିଛିଟା ଲଗେଇଛି। ଏଠି ଜହ୍ନି ବି ହେଇଛି ସାଙ୍ଗମାନେ, ଦେଖନ୍ତୁ କେତେ ଜହ୍ନି ହେଇଛି। ଆଉ ଏଠି ବି ଆହୁରି କଷି ବି ହେଇଛି। ହେଇ ସାଙ୍ଗମାନେ ଦେଖନ୍ତୁ କେତେ ଜହ୍ନି ଲାଗିଛି। ଏଇଠି ଆମର କଲରା ଗଛ ଲାଗିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ କଲରା ଗଛ। ଆଉ ଏଇପଟେ ଆମର ତୁଳସୀ ଗଛ ଲାଗିଛି। ଏଇଠି ଆମର କାଠ ଚମ୍ପା ଲାଗିଛି। ଏଇଟା ହ୍ୱାଇଟ୍ କାଠ ଚମ୍ପା, ଯାହାର ଫୁଲ ହ୍ୱାଇଟ୍ ହେବ। ଏପଟେ ହେଲା ରେଡ଼୍। ଏଇଟା ଲାଗିଛି ଗୋଟେ, ଏଇଟା ଚମ୍ପା, ଏଇଟା ଗୋଟେ ଚମ୍ପା ଲାଗିଛି। ୟାର କଢ଼ ଆସିଗଲାଣି ବୋଉ, ୟାର କଢ଼ ଆସିଛି ଚମ୍ପାର। ସ୍ୱର୍ଣ୍ଣ ଚମ୍ପା, ବୋଉ କହିବା କଥା କି ଏଇଟା ସ୍ୱର୍ଣ୍ଣ ଚମ୍ପା। ବାକି ଏଇଟା ଆମର ଗୋଟେ ମଲ୍ଲି ଗଛ। ଏଇଠି ଆଉ ଗୋଟେ ପାଣି କଖାରୁ ଗଛ ଲାଗିଛି, ଏଇଟା ମଡ଼ା ହେବ। ଏଇଠି ଆମର ସଜନା ଗଛ ଲାଗିଛି। ଆଉ ଡ୍ରାଗନ୍ ଫ୍ରୁଟ୍ଟା ବା ମରିଗଲା, ହେଲାନି। ଆଉ ଏଇଟା ହେଲା ଆମର ବାଇଗଣ ଗଛ। ସାଙ୍ଗମାନେ ଦେଖନ୍ତୁ କେତେ ବାଇଗଣ ଗଛ ଲାଗିଛି। ଏପଟେ ବି କେତେ ସାରା, ସେପଟେ କେତେ ସାରା, ଏପଟେ ବି କେତେ ସାରା। ଆମର ଡେଲି ତ ଘାସ ଓପଡ଼ା ହୁଏ। ଏବେ ତ ବର୍ଷା ଦିନ ଯେହେତୁ ଚାଲିଛି, ଘାସ ପ୍ରବଳ ହେଇଯାଉଛି, ତ ସମସ୍ତେ ମିଶିକି ଘାସ ଓପାଡ଼ୁଛୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ଜହ୍ନି ଭାଡ଼ି ହେଇଛି। ଏଇଠି ସାରା କେତେ ସାରା ଜହ୍ନି ହେଇଛି, ଆପଣମାନଙ୍କୁ ଦେଖାଉଛି। ଏପଟେ ସାରା ଦେଖନ୍ତୁ ଜହ୍ନି ଗଛ, ଏଠି କେତେ ସାରା। ଏଇଠି ଛୋଟ ଜହ୍ନି, ବଡ଼ ଜହ୍ନି ଏମିତି କରି ଲାଗିଛି। ଏପଟେ ବାଇଗଣ ଗଛ ହେଇଛି, ଭଣ୍ଡା ଗଛ। ସାଙ୍ଗମାନେ ଆସନ୍ତୁ ଦେଖାଉଛି। ଏପଟେ କଖାରୁ ଗଛ ମାଡ଼ିଛି, କଖାରୁ ଗଛ ଲାଗିଛି। ସାଙ୍ଗମାନେ ଏଇଟା କି ଗଛ କହିଲେ? ଏଇଟା ହେଲା ଯେଉଁ ଆମର କହୁଛନ୍ତି ଯେଉଁ କମଳା, ଚାଇନା କମଳା। ଏଇଠି କେତେ ସାରା କଢ଼ ହେଇଛି, ମାନେ କଷି ହେଇଛି। ହେଇ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ହେଇଯାଇଛି, ଆଉ ବାକି ସବୁତକ କଷି ଅଛି। ଦେଖନ୍ତୁ ସବୁଥିରେ କଷି ଅଛି। ଏପଟେ ଆଉ ଗୋଟେ ଲେମ୍ବୁ। ଏଇଟା ଆମର ଛୋଟ ଛୋଟ ନର୍ସରୀରୁ ଯେଉଁ ମୋ ବୋଉ ବହୁତ ଗଛ ନର୍ସରୀରୁ କିଣେ। ତାର ଗଛରେ ହିଁ ବହୁତ ପଇସା ସେ ସାରେ, ତାକୁ ଗଛ ପ୍ରେମୀ ସିଏ ଗୋଟେ ଗଛ। ଏଗୁଡ଼ା ସବୁ ଫାର୍ମ ଭଣ୍ଡା ଲଗେଇଛି, ଯେଉଁ ଛୋଟ ଛୋଟ ଗଛରେ ଯେଉଁ ସବୁ ଭଣ୍ଡା ହୁଏ, ଏରା ସବୁ ଲଗେଇଛି। ତାର ଖାଲି ଗଛ, ସେ କିଛି ପାଉ ନ ପାଉ ତାକୁ ଟିକେ ଗଛ ଦେଇଦେବ, ସେ ବହୁତ ଖୁସି। ଏଠି ଆଉ ଗୋଟେ ଲେମ୍ବୁ, ଏଠି ଗୋଟେ ଲେମ୍ବୁ ହେଇଛି। ଏଇଟା ୟା ଭିତର କାଟିଦେଲେ ପିଙ୍କ ପିଙ୍କ ଲେମ୍ବୁ ବାହାରୁଛି। ଏଇଠି ସାଙ୍ଗମାନେ ଦେଖନ୍ତୁ କେତେ ଲେମ୍ବୁ ହେଇଛି। ୟାର ଲେମ୍ବୁଟା କାଟିଦେଲେ ୟା ଭିତର ପିଙ୍କ ବାହାରିବ। ଏଇଠି ସାଙ୍ଗମାନେ ଦେଖନ୍ତୁ ହେଇ କେତେ ଲେମ୍ବୁ ହେଇଛି। ଏଇଟା ହେଲା ଗୋଟେ ପିଜୁଳି ଗଛ, ଏଇଟା ବି ନର୍ସରୀରୁ ଆସିଥିଲା। ଏୟା ହେଲା କ'ଣ କହନ୍ତି ଏଇଟାକୁ? ପ୍ୟାରା ପିଜୁଳି। ୟାର ଭିତର କାଟିଦେଲେ ପିଙ୍କ ବାହାରିବ, ପ୍ୟାରା ପିଜୁଳି। ଆଉ ସାଙ୍ଗମାନେ ଏଇଠି ଗୋଟେ ଦେଖନ୍ତୁ, ଏଇଟା ବ୍ଲାକ୍ ଡାଇମଣ୍ଡ ପିଜୁଳି ଗଛ। ୟାର ହେଲା ଉପରଟା ପୁରା ବ୍ଲାକ୍, ସେଥିପାଇଁ ୟା ନାଁ ହେଇଛି ବ୍ଲାକ୍ ଡାଇମଣ୍ଡ ପିଜୁଳି ଗଛ। ୟାର ପତ୍ର ଦେଖନ୍ତୁ ସାଙ୍ଗମାନେ କେଉଁ ଟାଇପ୍ର, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯିବ। ଏଇଠି ସାଙ୍ଗମାନେ ଦେଖନ୍ତୁ ବ୍ଲାକ୍ ଡାଇମଣ୍ଡ। ଏପଟେ ଆସନ୍ତୁ ସାଙ୍ଗମାନେ ଗୋଟେ ଦେଖିବା। ଏଇଟା ମିନି ଗୁଆବା, ଏଇଟା ମିନି ଗୁଆବା, ମାନେ ଛୋଟ ଛୋଟ ପିଜୁଳି ହେବ, ମାନେ ସାଇଜ୍ ୟାର ଏତିକି ଏତିକି ବି ରହିବ। ଏଇଟା ବହୁତ ଟେଷ୍ଟି। ଏଇଟା ଗୋଟେ ବି ନର୍ସରୀରୁ ଆସିଛି। ୟାର ସବୁ କଢ଼ ହେଇଥିଲା, ସବୁ ଝଡ଼ି ଯାଇଛି। ସାଙ୍ଗମାନେ ଦେଖନ୍ତୁ ଏଇଠି ଗୋଟେ କଢ଼ ହେଇଛି, ପିଙ୍କ ଗୁଆବା, ସରି ମିନି ଗୁଆବା। ଏପଟେ ଆସନ୍ତୁ ସାଙ୍ଗମାନେ ଦେଖିବା ଆମର କେତେଟା କଦଳୀ ଗଛ, କଦଳୀ କେତେ ହେଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ ଗୋଟେ ଆମର କଦଳୀ ଗଛ ଭାଙ୍ଗି ଯାଇଛି, ଆମ ମନ ବହୁତ ଦୁଃଖ। କଦଳୀ ଗଛ ଗୋଟେ ନୂଆ କଦଳୀ ଗଛଟା ଭାଙ୍ଗି ଯାଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ କେତେ ଛୋଟ ଛୋଟ ଗଛରେ କଦଳୀ ହେଇଛି। ଏଇଠି ଆମର ଗୋଟେ ଛୋଟ କଦଳୀ ଗଛ କଦଳୀ ହେଇଛି। ଏଇଟା ହେଇଗଲାଣି, ଏଇଟା ପାଚିଲା କଦଳୀ, ଯେଉଁଟା ଖାଇବା କଦଳୀ, ପାଚିଲେ ଖାଆନ୍ତି। ଏଇଟା ହେଇଗଲାଣି, ଏଇଟା ପାଚିଗଲେ ଗଛ ପାଚିଲା। ତୋଳା ହେଇଛି ହେବ ବୋଲି ରହିବା ହେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ କଦଳୀ ଗଛ, କେତେ କଦଳୀ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭଣ୍ଡାଟି ତୋଳା ହେଲା ଏଇ ଗଛରୁ ତୋଳା ହେଲା। ଦେଖନ୍ତୁ ସାଙ୍ଗମାନେ, ବୋର୍ ହେଇଯାଉଛନ୍ତି କି ସାଙ୍ଗମାନେ? ଯେତେ ଗଛ ଅଛି ନା ଆମ ବାରିରେ, ଦେଖେଇଲେ ତ ଗୋଟେ ଭିଡ଼ିଓରେ ପସିବଲ୍ ନୁହଁ, ଦେଖେଇବା ସରିବନି। ଏଇଠି ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଗାଉଁଲି ଜିନିଷ, ଛତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଛତୁ ହେଇଛି ଏଇଠି। ଯେହେତୁ ଆମର କୁଟା ଛତୁ, କୁଟା ପଡ଼ିଥିଲା, ଏଇଠି ସବୁ ଛତୁ ହେଇଛି। ଏଇଟା ଡରୁଛନ୍ତି କି ସାଙ୍ଗମାନେ? ଏଇଟା ଡରନ୍ତୁନି, ଏଇଟା ଖାଇବା ଛତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଗୋଟେ ଅଉ ଗଛ, ଏଇଟା ଗୋଟେ ସମ୍ପୁରୀ ଗଛ, ଯେଉଁଟା ନର୍ସରୀରୁ କିଣା ହେଇଥିଲା, ଛୋଟ ଛୋଟ ଗଛରେ ଯେଉଁଟା ଅଉ ହେବ। ଏପଟେ ଆସନ୍ତୁ ଦେଖିବା, କିଛିଟା ନର୍ସରୀରୁ ମୋ ବୋଉ କିଣିଛି। ଏଇଟା ହେଲା ଆମର ଲିଚୁ କୋଳି ଗଛ, ଯେଉଁଟା ସାବିତ୍ରୀ ସିଜିନ୍ରେ ବହୁତ ଡିମାଣ୍ଡ। ୟାର ସାବିତ୍ରୀ ସିଜିନ୍ରେ ବହୁତ ଡିମାଣ୍ଡ ଲିଚୁ କୋଳି। ଏଇଟା ହେଇଛି ଏଠି ଗୋଟେ ସାଙ୍ଗମାନେ ହେଇଛି। ଏଇଟା ଆମର ଜାମୁରୋଳ ଗଛ। ଏଠି ଗୋଟେ ହ୍ୱାଇଟ୍ ଜାମୁରୋଳ ଅଛି, ଏଇଟା ହ୍ୱାଇଟ୍ ଜାମୁରୋଳ ସାଙ୍ଗମାନେ। ସେଠି ଗୋଟେ ଜାମୁରୋଳ ଅଛି ସେଠି, ସେଟା ହେଲା ପିଙ୍କ ଜାମୁରୋଳ। ଦେଖେଇବି ସାଙ୍ଗମାନେ, ମୋର ତ ମନେ ନାହିଁ, ପଳେଇ ଆସିଲି। ଏପଟେ ଦେଖନ୍ତୁ ଆମର ସାରୁ ଗଛ କିଛିଟା, ଏପଟେ ସାରୁ ଲାଗିଛି, ଏପଟେ ବି କିଛିଟା ସାରୁ ଲାଗିଛି, ମିଶି ମାସିକି ଲାଗିଛି। ଆଉ ଏପଟେ ଆମର ରହିଲା ଆମର ଆମର ଏଇଟା କି ଗଛ? କରମଙ୍ଗା ଗଛ, କରମଙ୍ଗା ଗଛ। ଏପଟେ ରହିଲା ସେପ୍ଟା ଗଛ। ସେପ୍ଟା ଗଛ କେଉଁଠି ମୁଁ ମନେ ପଡ଼ୁନି। ସେପ୍ଟା ଗଛ କେଉଁଠି? ହଳଦୀ ଗଛ, ହଁ। ଏଇଠି ରହିଲା ଆମର ସେପ୍ଟା ଗଛ, ଏଇଠି ରହିଲା ଆମର ସେପ୍ଟା ଗଛ। ଏଇଠି ସାଙ୍ଗମାନେ ଆମର କେତେ ହଳଦୀ ଲାଗିଛି। ଆମର ମାନେ ଯେଉଁଟା ମାନେ ପିଓର ହଳଦୀ ଯେଉଁଟା, ସେଇଟା ଆମର ଖୋଳା। ସାଙ୍ଗମାନେ ଚାଲନ୍ତୁ, ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଠି ଗୋଟେ ଭେଣ୍ଡି ଗଛ ଲାଗିଛି। ଏଇଠି ଭେଣ୍ଡି ଗଛ ମୋ ବୋଉ ଲଗେଇଛି, କେତେ ସାରା ଭେଣ୍ଡି ହେଇଛି ଦେଖନ୍ତୁ। କଢ଼ ହେଇଛି, ଭେଣ୍ଡି ବି ହେଇଛି। ଏବେ ତ ମୁଁ ତୋଳି ଦେଇଛି ଭେଣ୍ଡି, ଏବେ ଜଷ୍ଟ ତୋଳିଲି। ତଥାପି ଦେଖନ୍ତୁ ସାଙ୍ଗମାନେ, କେତେ କଷି ହେଇଛି। ଏଇଠି ଦେଖନ୍ତୁ, ସେ ଦୌଡ଼ିକି ଆସୁଛି ଦେଖେଇବ ବୋଲି ଭେଣ୍ଡି ଦେଖା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଭେଣ୍ଡି ହେଇ ମୁଁ ତୋଳିଛି। ଲେମ୍ବୁ, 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 ଲେମ୍ବୁ। ଏଇଟା ହେଲା ଆମର ଜାମୁରୋଳ ଗଛ, ଯେଉଁଟା କହୁଥିଲି କି ପିଙ୍କ ଜାମୁରୋଳ। ଏଇଟା ପିଙ୍କଟା ଏବେ ନର୍ସରୀରୁ ଆସି ରିସେଣ୍ଟ ଲାଗିଛି। ଏଇଠି ଗୋଟେ ଏଇ ଗଛଟା ସାଙ୍ଗମାନେ କ'ଣ କହିଲେ? କାଞ୍ଚନ, ପିଙ୍କ କାଞ୍ଚନ। ଏଇଠି କ'ଣ ବାଇଗଣ ତୋଳିଛି ସିଏ, ବାଇଗଣ ଦେଖାଉଛି। ଏଇଟା ହେଲା ଆମର ପିଙ୍କ କାଞ୍ଚନ ଗଛ, ଯେଉଁଟା ଆମର କି କଲର? ପୋଇଚିଆ, ପୋଇଚିଆ। ପିଙ୍କ ନୁହଁ ତ, ପୋଇଚିଆ, ପୋଇଚିଆ କଲର୍ର ଫୁଲ ଯେଉଁ ହେବ। ଏଇଠି ଦେଖନ୍ତୁ ପିଜୁଳି ହେଇଛି ଆମର, ଯେଉଁଟା କହୁଥିଲି କି ପ୍ୟାରା ପିଜୁଳି। ଏଇ ଗଛଟା ହେଇଛି, କଷି ସବୁ ଏବେ ହେଇଛି। ଆଉ ସାଙ୍ଗମାନେ ବୋର୍ ହେଇଯାଉଛନ୍ତି? ଏଇଠି ଦେଖନ୍ତୁ ଆମର ପିଜୁଳି ଗଛ, ବଡ଼ ପିଜୁଳି ଗଛଟେ, ତା ଦେହରେ ମୋ ବୋଉ ପାଣି କଖାରୁ ଗଛ ମଡ଼େଇ ଦେଇଛି। ଇଣ୍ଟେଲିଜେଣ୍ଟ ନା, ଆଉ ଏକ୍ସଟ୍ରା କାହିଁ ଭାଡ଼ି କରିବ, ସେଇଥିରେ ମଡ଼େଇ ଦେଇଛି। ଦେଖନ୍ତୁ କେତେ ଛୋଟ, ମାନେ ପୁରା ମୂଳରେ ପିଜୁଳି ହେଇଛି, କେତେ କେତେ ବଡ଼ ବଡ଼ ପିଜୁଳି ହେଇଠି। ହଁ, ଦେଖେଇଛି। ଏ ଦେଖନ୍ତୁ କେତେ ପିଜୁଳି ହେଇଛି ଏଇଠି। ସାଙ୍ଗମାନେ କିଏ ଖାଇବ ଆସନ୍ତୁ ପିଜୁଳି। ଆଉ ସାନା ବାବା କ'ଣ କହିବାକୁ ଚାହୁଁଥିଲେ ଟିକେ? ସାନା ବାବା ଆସ, କହିବ। ହଁ ସାଙ୍ଗମାନେ, ଭୁଲି ଯାଇଥିଲି, ଏଇଟା ହେଲା ଆମର କାକୁଡ଼ି ଗଛ। ଦେଖନ୍ତୁ କେତେ କାକୁଡ଼ି ହେଇଛି ବି, ଫୁଲ କେତେ ହେଇଛି, କେତେ କାକୁଡ଼ି ହେଇଛି ଦେଖନ୍ତୁ। ଏଇଠି ସବୁ କଷି ହେଇଛି, ଆହୁରି ସେଇପଟେ ସବୁ କଷି ହେଇଛି। ଏଇପଟେ ଛୋଟ ଛୋଟ ଲଙ୍କା ଗଛ ଲଗେଇଛି ମୋ ବୋଉ, ତ ହାରଭେଷ୍ଟିଂ କରିସାରିଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ହାରଭେଷ୍ଟିଂଟା ଦେଖେଇବି ଆପଣଙ୍କୁ, ହାରଭେଷ୍ଟିଂ ଭିଡ଼ିଓଟା ଦେଖେଇବି। ସାଙ୍ଗମାନେ କୁହ। ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟାର ପରିଶ୍ରମର ମୂଲ୍ୟ ଏଇଟା ଫଳ। ତେଣୁ ଆଜିକାଲି ଆକାଶ ଛୁଆଁ ପନିପରିବା ରେଟ୍, ଯେଉଁ ଦରଦାମ ପାଇଁ ଆପଣ ଅସ୍ତବ୍ୟସ୍ତ ହେଉଛନ୍ତି। ତେଣୁ ନିଜ ବାରି ଘରେ ଘଣ୍ଟା ଘଣ୍ଟା ପରିଶ୍ରମ କରନ୍ତୁ, ନିଜ କାମ ପରେ ଛାତ ଉପରେ ବି ଲଗେଇଲେ ହବ। କେତେ ତ କେତେ ଲୋକ ଲଗାଉଛନ୍ତି ଆଜିକାଲି। କରନ୍ତୁ, ଆପଣମାନେ ବି ସୁଫଳ ପାଇପାରିବେ। ଏ କେବଳ ପନିପରିବା ଫସଲ ଗୋବର ଖତରେ ହିଁ ଉତ୍ପାଦନ ହେଉଛି, ସାର ମସଲା କୌଣସି ସାର ମସଲା ୟୁଜ୍ ନାହିଁ। ହେଇଠି ଦେଖନ୍ତୁ ମୋ ବୋଉ କେତେ ପରିଶ୍ରମ କରି କେତେ ଘାସ, ଏଇ ତ ବର୍ଷା ଦିନ ଘାସ ହେଇଯାଉଛି ବୋଲି ସବୁ ଘାସ ଉପାଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, କାଳେ ଜନ୍ତୁ ଜୁନ୍ତା କେଉଁଠି ରହିଯିବେ, ଘାସ ଉପାଡ଼ୁଛି ଏମିତି। ଆଉ ସାଙ୍ଗମାନେ ରହୁଛି। ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି, ଯେହେତୁ ମୋ ଫାଷ୍ଟ ଭିଡ଼ିଓଟା। ଯଦି କିଛି ଭୁଲ ରହିଯାଇଥିବ, କ୍ଷମା କରିବେ ସାଙ୍ଗମାନେ। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଧନ୍ୟବାଦ। ଦେଖନ୍ତୁ କେତେ କାମ କରୁଛନ୍ତି ସବୁ କାମିକା ଲୋକ ଗୁରା। ନମସ୍କାର, ରହୁଛି।